ନୂଆବର୍ଷ ଭେଟି ମିଳିଲା ନାହିଁ, ମନ ଦୁଃଖରେ ଅଙ୍ଗନବାଡ଼ି କର୍ମୀ। ତ ଦର୍ଶକ ବନ୍ଧୁ ନମସ୍କାର। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସମସ୍ତ ଅଙ୍ଗନବାଡ଼ିମାନଙ୍କ ମନରେ ଗୋଟିଏ ଆଶା ଥିଲା କି ହୁଏତ ଏ ବର୍ଷ ତାଙ୍କର ଦାବି ପୂରଣ ଘୋଷଣା କରିପାରନ୍ତି, କିନ୍ତୁ ଆଶା ଆଶାରେ ହିଁ ରହିଗଲା। ପ୍ରଥମତଃ କୁହାଯାଉଥିଲା କି ଯେ ଦଶହରା ସମୟକୁ ସରକାର କାଳେ ପୂଜା ଭେଟି ଦେବେ, ଦଶହରା ଭେଟି ଦେବେ, ତ ସେଇ ଆଶା ବି ଆଶାରେ ରହିଯାଇଥିଲା। କିନ୍ତୁ ଏବେ ନୂଆ ବର୍ଷରେ ବି ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ମୁହଁରେ ହସ ନାହିଁ। କାହିଁକି ନା ଦେଖନ୍ତୁ, ଏ ଆନନ୍ଦ ଉଲ୍ଲାସର ପର୍ବରେ ଅଙ୍ଗନବାଡ଼ି କର୍ମୀମାନେ ଖୁସି ନାହାନ୍ତି। କାହିଁକି ନା ସେମାନଙ୍କ ପାରିଶ୍ରମିକ ଆକାରରେ ସେମାନଙ୍କୁ ଉଚିତ ମୂଲ୍ୟ ଦିଆଯାଉ ନାହିଁ। ସରକାର ଦରମା ଏପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀଙ୍କର ଗୋଟିଏ ଟଙ୍କା ମଧ୍ୟ ବଢ଼ାଇ ନାହାନ୍ତି ବା ବୃଦ୍ଧି କରିନାହାନ୍ତି। କେବଳ କାମ ହିଁ ବୃଦ୍ଧି କରୁଛନ୍ତି। ତ ନିଶ୍ଚିତ ଭାବରେ ଏହା ଅଙ୍ଗନବାଡ଼ି କର୍ମୀ, ପ୍ରାୟତଃ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ମନରେ ଗୋଟିଏ ଆଶା ଥିଲା, ହୁଏତ ତାଙ୍କର ଦରମା ନୂଆ ବର୍ଷରେ ବୃଦ୍ଧି କରାଯିବ, କିନ୍ତୁ ତାହା ମଧ୍ୟ ହୋଇନାହିଁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଏହି ବର୍ଷ ଅଙ୍ଗନବାଡ଼ି କର୍ମୀଙ୍କର ମନ ବହୁତ ଦୁଃଖିତ।